ଥାନା ପରିସରରେ ହେଲା ପ୍ରେମୀଯୁଗଳଙ୍କ ବିବାହ। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧାଇ ଥାନା ବାବୁ କରାଇଲେ ବାହାଘର। ଓ ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳର ଏହି ପ୍ରେମୀ ଯୁଗଳଙ୍କ ପରିବାର ଲୋକେ ଏମାନଙ୍କର ବିବାହ ପାଇଁ ରାଜି ହୋଇନଥିବାରୁ ସେମାନେ ଘର ଛାଡ଼ି ପଳାଇଥିଲେ। ତେବେ ଏ ନେଇ ଝିଅର ପରିବାର ଲୋକେ ସିଂଲା ଥାନାରେ ଏକ ଅପହରଣ ମାମଲା ରୁଜୁ କରାଇଥିଲେ। ତେବେ ସିଂଲା ପୋଲିସ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ସିଂଲା ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଉଭୟ ପରିବାର ଲୋକେ ବିବାହ ପାଇଁ ରାଜି ହୋଇଥିଲେ। ତେବେ ସିଂଲା ଥାନା ଅଧିକାରୀଙ୍କ ଉପସ୍ଥିତିରେ ନିଡ଼ାମ୍ବର ସହ ମାସ୍କ ପିନ୍ଧାଇ, ସାମାଜିକ ଦୂରତାକୁ ବଜାୟ ରଖାଇ ବାହାଘର କରାଇଥିଲେ ଥାନା ଅଧିକାରୀ। ତେବେ ସିଂଲା ଥାନା ଅଧିକାରୀଙ୍କ ଏହି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଏବଂ ପରସ୍ପର ବିବାହ ହେବାକୁ ନିଷ୍ପତ୍ତି ନେଇଥିଲେ। ଏଥିର ଉଭୟ ପକ୍ଷଙ୍କ ଅଭିଭାବକମାନେ ମଧ୍ୟ ରାଜି ଥିଲେ। ତେଣୁ ଆଜି ଉଭୟ ପକ୍ଷର ଅଭିଭାବକମାନେ ଅନୁରୋଧରେ ଏଠି ନିରାଡମ୍ବର ଭାବେ ଏମାନଙ୍କର ବିବାହ କାର୍ଯ୍ୟ ସମାପନ ହେଇଛି।